ଭୁବନେଶ୍ୱର ସହର ଭିତରେ ପ୍ରଥମ ଥର ପାଇଁ ଆପଣମାନଙ୍କୁ ଭାଇରାଲ ବେକେରୀ ଦେଖିବାକୁ ମିଳିବ। ଆପଣମାନେ ବିଭିନ୍ନ ପ୍ରକାର ବେକେରୀ ଆଇଟମ୍ ଆଣିବା ପାଇଁ ଯେଉଁଭଳିଆ କି ଷ୍ଟୋରକୁ ଆଉଟଲେଟ୍ ଭିଜିଟ୍ କରୁଥିଲେ, ବର୍ତ୍ତମାନ ତାହା ଏବେ ଷ୍ଟ୍ରିଟ୍ ସାଇଡ଼୍ରେ ମିଳୁଛି। ଏଠି ଆପଣମାନେ ଯେମିତିକି ଚିଜ୍ କେକ୍ର ବିଭିନ୍ନ ଭେରାଇଟି, ଚକୋଲେଟ୍ ଚିଜ୍ କେକ୍, ବ୍ଲୁବେରୀ ଚିଜ୍ କେକ୍, ବିସ୍କପ୍ ଚିଜ୍ କେକ୍, ନ୍ୟୁଟ୍ରିଲା ଚିଜ୍ କେକ୍, ବିଭିନ୍ନ ପ୍ରକାରର ଚିଜ୍ କେକ୍ ମିଳିବ। ତା ସହିତ ଆପଣମାନେ ଏଠି ବିଭିନ୍ନ ପ୍ରକାର ପେଷ୍ଟ୍ରିଜ୍, ଛେନାପୋଡ଼, ପାର୍ଟି କେକ୍ସ ମଧ୍ୟ ପାଇପାରିବେ। ଆଡ୍ରେସ୍ ହେଉଛି ୟୁନିଟ୍ 8 DAV ସ୍କୁଲ ଫ୍ରଣ୍ଟରେ ଯେଉଁ ବସ୍ ଷ୍ଟପେଜ୍ ଅଛି, ତା ସାଇଡ଼୍ରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ। ବେକ୍ ଏଣ୍ଡ ବାଇଟ୍ସ।